ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଏଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ପ୍ରେମିକା ପାଇଁ ବଧୂ ବେଶରେ ପ୍ରେମିକ। ଆସନ୍ତୁ ଦେଖିବା। ଜୀବନ ବଞ୍ଚାଇବାକୁ ପ୍ରେମିକା କଥାରେ ବଧୂ ବେଶରେ ରହୁଛି ପ୍ରେମିକ। 30 ବର୍ଷ ଧରି ଧାରଣ କରୁଛନ୍ତି ନାରୀ ବେଶ। ଉତ୍ତରପ୍ରଦେଶର ଜୌନପୁରୀ ଜିଲ୍ଲାର ହୈଜକାସ ଗାଁକୁ ଦେଖିବାକୁ ମିଳିଛି ଆଶ୍ଚର୍ଯ୍ୟ ଘଟଣା। ନିଜ ପ୍ରେମ ପାଇଁ ଗତ 30 ବର୍ଷ ଧରି ବଧୂ ବେଶରେ ରହୁଛନ୍ତି ଜଣେ ପ୍ରେମିକ। ମଥାରେ ସିନ୍ଦୁର, ଓଠରେ ଲିପଷ୍ଟିକ୍, ନାକ, କାନ, ହାତ ସବୁଠି ଜଣେ ମହିଳାଙ୍କର ବେଶ। ତାଙ୍କୁ ଦେଖିଲେ ଯେ କେହି ବି ଭ୍ରମିତ ହୋଇଯିବ। ଆଉ ବ୍ୟକ୍ତିଟି ପ୍ରକୃତରେ ଜଣେ ପୁରୁଷ ନା ମହିଳା ଜାଣି ହେବ ନାହିଁ। ଏହି ବ୍ୟକ୍ତି ଜଣକ ମହିଳା ବେଶରେ ଦୀର୍ଘ 30 ବର୍ଷ ହେବ ନିଜକୁ ସଜାଇ ରଖିଛନ୍ତି। ବ୍ୟକ୍ତିଙ୍କ ନାମ ଚିନ୍ତାହରଣ ଚୌହାନ। ସେ କାମକୁ ଯାଆନ୍ତୁ ବା ଘରେ ରୁହନ୍ତୁ, ସବୁବେଳେ କିନ୍ତୁ ମହିଳା ବେଶରେ ନିଜକୁ ସଜାଇ ରଖିଥାନ୍ତି। ବିନା କାରଣରେ ଜଣେ ପୁରୁଷ ଏଭଳି ସଜାଇ ହେବା ପଛରେ ରହିଛି ଏକ ବଡ଼ କାହାଣୀ। ଉତ୍ତରପ୍ରଦେଶର ଜୌନପୁରୀ ଜିଲ୍ଲାର ହୈଜକାସ ଗାଁରେ ରହୁଥିବା ଏହି ଚିନ୍ତାହରଣ ନାମକ ବ୍ୟକ୍ତି ସକାଳୁ ନିତ୍ୟକର୍ମ ସାରି ନିଜକୁ ମହିଳା ବେଶରେ ସଜାନ୍ତି। ଏହାପରେ ସେ ନିଜ କାମକୁ ବାହାରି ଯାଆନ୍ତି। ଚିନ୍ତାହରଣ ପେଶାରେ ଜଣେ ଶ୍ରମିକ। ତାଙ୍କର ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ସେ ପଶ୍ଚିମବଙ୍ଗର ଦିନାଜପୁରକୁ ଚାଲି ଯାଇଥିଲେ। ସେଠାରେ ସେ ଏକ ଇଟାଭାଟିରେ କାମ କରୁଥିଲେ। କିନ୍ତୁ ଇଟାଭାଟି ନିକଟରେ ଥିବା ଏକ ରାସନ ଦୋକାନୀର ଝିଅ ସହ ତାଙ୍କର ପ୍ରେମ ସମ୍ପର୍କ ହୋଇଯାଇଥିଲା। ଚିନ୍ତାହରଣ ପରିବାର ଲୋକଙ୍କୁ ନ ଜଣାଇ ସେ ଝିଅକୁ ବିବାହ କରିଥିଲେ। କିନ୍ତୁ ପରିବାର ଲୋକ ଏକଥା ଜାଣିବା ପରେ ସେ ଝିଅକୁ ଗ୍ରହଣ କରିବାକୁ ରାଜି ନଥିଲେ। ଶେଷରେ ଚିନ୍ତାହରଣ ଦିନାଜପୁର ଇଟାଭାଟି ଛାଡ଼ି ପୁଣି ନିଜ ପୈତୃକ ଗ୍ରାମକୁ ଫେରି ଆସିଥିଲେ। ସେପଟେ ନିଦାନପୁରରେ ଚିନ୍ତାହରଣ ଦ୍ୱିତୀୟ ପତ୍ନୀ ଆତ୍ମହତ୍ୟା କରିଦେଇଥିଲେ। ଏହାପରେ ଚିନ୍ତାହରଣ ପରିବାର ଉପରେ ମାଡ଼ି ଆସିଥିଲା ବିପଦ। ଜଣଙ୍କ ପରେ ଜଣେ ପରିବାର ଲୋକଙ୍କ ମୃତ୍ୟୁ ହୋଇ ଚାଲିଲା। ଏଭଳି ଭାବେ ପରିବାରର 14 ଜଣଙ୍କର ମୃତ୍ୟୁ ପରେ ପୂରା ଭାଙ୍ଗି ପଡ଼ିଥିଲେ ଚିନ୍ତାହରଣ। ଅସହାୟ ହୋଇପଡ଼ିଥିଲେ ଚିନ୍ତାହରଣ। ଏଭଳି ଭାବେ ଦିନେ ରାତ୍ରିରେ ସେ ଶୋଇଥିବା ବେଳେ ତାଙ୍କ ସ୍ୱପ୍ନରେ ଆସିଥିଲେ ଦ୍ୱିତୀୟ ପତ୍ନୀ। ସ୍ୱପ୍ନରେ ଦ୍ୱିତୀୟ ପତ୍ନୀ ଜଣକ ଚିନ୍ତାହରଣକୁ ଡରାଇବା ସହ ଜୋରରେ କାନ୍ଦିଥିଲେ। ଏସବୁ ଦେଖି ଚିନ୍ତାହରଣ ସ୍ୱପ୍ନରେ ତାଙ୍କୁ କ୍ଷମା ମାଗିଥିଲେ। କିନ୍ତୁ ଦ୍ୱିତୀୟ ପତ୍ନୀ ଜଣକ କ୍ଷମା କରିବା ପାଇଁ ସ୍ୱାମୀଙ୍କ ପାଖରେ ଏକ ସର୍ତ୍ତ ରଖିଥିଲେ। ଏହି ସର୍ତ୍ତ ମୁତାବକ ଦ୍ୱିତୀୟ ପତ୍ନୀ କହିଥିଲେ, ଆଜିଠାରୁ ଚିରଦିନ ପର୍ଯ୍ୟନ୍ତ ବଧୂ ବେଶରେ ତାଙ୍କୁ ସଜାଇ ହୋଇ ରହିବାକୁ ପଡ଼ିବ। ତାପରେ ଏହି ପତ୍ନୀ ତାଙ୍କୁ କ୍ଷମା କରିବେ। ଅକାଳରେ ପରିବାରର ଆଉ କେହି ମଧ୍ୟ ମୃତ୍ୟୁବରଣ କରିବେ ନାହିଁ ବୋଲି ପତ୍ନୀ କହିଥିଲେ। ଦ୍ୱିତୀୟ ପତ୍ନୀଙ୍କ ସର୍ତ୍ତ ଅନୁସାରେ ସେହିଦିନଠାରୁ 30 ବର୍ଷ ହେଲାଣି ଚିନ୍ତାହରଣ ସେହିପରି ନାରୀ ବେଶରେ ସଜାଇ ହୋଇ ରହୁଛନ୍ତି। ଦର୍ଶକ ବନ୍ଧୁ, ଏହି ଷ୍ଟୋରିଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।